नमस्कार। अजी नवंबर 21, 2021 ଆଜି ପ୍ରବଳ ମାତ୍ରାରେ ସୁଲାଗୁଡ଼ା ଗ୍ରାମରେ ବର୍ଷା ହେଇଛି। ସାରଙ୍ଗଡ଼ ପର୍ଯ୍ୟନ୍ତ ଦୃତ ସୁଲାଗୁଡ଼ା ଗ୍ରାମ ସେ ଜାଗାରେ ବର୍ଷା ହେଇଛି। ଧାରଣରେ ପାଣି ବନ୍ଦ ହୋଇଛି, ଧାନ ଭିଜି ଯାଇଛି, ଧାନ ପାଣି ବା ପ୍ରାୟ ହେଲାଣି ଆଉ ସେ ଧାନ ସେଠି ବର୍ଷା ହେବ। ଏପରି ଅନୁଷ୍ଠାନ ଚାଷୀମାନେ କ୍ଷତି ହେଉଛନ୍ତି, କ୍ଷତିଗ୍ରସ୍ତ ହେଲେଣି। ଏପରି ଅସୁବିଧା କି ବର୍ଷା ଆସୁଛି, ପ୍ରବଳ ମାତ୍ରାରେ ପାଣି ଆସୁଛି, ପୁରା ହେଇଯାଇଛି। ଚାରିଆଡ଼େ କିଛି ଦିଶୁନି, ଖାଲି ବର୍ଷା ହିଁ ବର୍ଷା। ଆଜିର ଖବର ଏତିକି, ତାହେଲେ ସେୟାର କରନ୍ତୁ।